ମଲା ଦେହକୁ ବି ଛୁଇଁକି କାନ୍ଦିବାକୁ ଦେଲେଣି। କ'ଣ ବା କହିବି ଆପଣମାନଙ୍କୁ ଜାତି କଥା। ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ଦୁଃଖ ତ ଆସୁଥାଏ, ଜୀବନରେ ଯାଉଥାଏ। ତ ଚାଲନ୍ତୁ, ଆଜି ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ବି କି କେଉଁ ଟପିକ୍ ଉପରେ ମୋ ଭିଡ଼ିଓଟା ବନାଉଛି। ତ ମୋର କୌଣସି ପ୍ରକାରର ଏମିତି ଇଣ୍ଟେନସନ୍ ନାହିଁ କି ମୁଁ କାହାକୁ ଆଘାତ ପହଞ୍ଚାଏ। ତ ଦେଖନ୍ତୁ, ମୋ ଓଡ଼ିଆ ଠିକ୍ ଠାକ୍ ନୁହଁ, ତ ଯାହା ବି କିଛି ହବ ଆପଣ ମ୍ୟାନେଜ୍ କରିନେବେ। ତ ମୁଁ କାହାକୁ ବି ଆଶା କରୁନି କି ମାନେ ମାନେ ମୋର କିଛି ଇଣ୍ଟେନସନ୍ କି ଉଦ୍ଦେଶ୍ୟ ନାହିଁ କି ମୁଁ କାହା ମନକୁ ଆଘାତ କରେ। ତ ଯାହା ବି କିଛି ଭୁଲ ଥିବ ଆପଣମାନେ କ୍ଷମା କରିବେ। ଆଉ ମୁଁ କେବଳ ଏମିତି କହୁଛି କି ମୋତେ କିଛିଟା ଜିନିଷ ଆଘାତ ଲାଗିଲା, ତ ମୁଁ ସେଥିଲାଗି ଭାବିଲି ଆପଣ ଗୋଟେ ଭିଡ଼ିଓଟେ ବନେଇବି। ତ ସେଥିଲାଗି ମୁଁ ଆପଣମାନଙ୍କୁ କହିବାକୁ ଆସିଗଲି। ଆପଣମାନେ କହିବେ ସେଇଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ତ ମାନେ ଏଇଟା ମୋ ଗୋଟେ ମାନେ ମୋର ଗୋଟେ ମନର ଭାବନା। ଆମେ ମୁଁ ବହୁତ ଥର ଏମିତି ଦେଖିଛି, ମୋ ମନରେ ଏ କଥାଟା ଥିଲା ଗୋଟେ ଉଙ୍କି ମାରିକି କି ଆରେ ତମେ ତ ସେଇ ଜାତିର, ତମେ ତ ଏଇ ଜାତିର, ଏମିତି କରିକି ଲୋକ ବହୁତ ଜାତିକୁ ନେଇକି ବହୁତ ହିଁ ବାଛାଖୁଜା କରନ୍ତି। ଆଉ ମୋର ବି ଅଦର କେଷ୍ଟରେ ମ୍ୟାରେଜ୍, ତ ମୁଁ ଜାଣୁଛି କି ମୋତେ କେମିତି ଘରେ ଏକ୍ସେପ୍ଟ କରୁନାହାନ୍ତି। ତ ସେଇଟା ଠିକ୍ ଅଛି, ଯାହା ପାଇଁ ଯାହା କଥାଟା ବଡ଼, ସମ୍ମାନଟା ବଡ଼। ତ ମୁଁ ମୋତେ ଯଦି ଏକ୍ସେପ୍ଟ କରିବେ ତ ମୋତେ ଦେଖିକି ଆଉ ଚାରିଟା ପିଲା ବି ଘରେ ଭୁଲ କରିବେ। ତ ମୁଁ ବୁଝୁଛି କେତେଟା ଜିନିଷ ସେଥିଲାଗି, କିନ୍ତୁ ମୋତେ ଗୋଟେ କଥାଟି ବହୁତ ବାଧେ ଯେତେବେଳେ ଆମେ କାହାକୁ ପଚାରୁ। ଦେଖନ୍ତୁ, ଏବେ ଏକ୍ସାମ୍ପଲ୍ ଗୋଟେ ଘରକୁ ମାନେ ଜାତିକୁ ନେଇକି ବହୁତ ଲୋକ ଆରେ ତମେ ସେଇ ଜାତି, ଆରେ ତମେ ଏଇ ଜାତି, ଏମିତି ବୋଲି ଯେଉଁ ରିଏକ୍ସନ୍ଟା ଦିଅନ୍ତି, ତ କ'ଣ ପାଇଁ ଏମିତି ରିଏକ୍ସନ୍ଟା ଦିଅନ୍ତି ମୁଁ ତ ବୁଝିପାରୁନି ସେଇ କଥାଟା। ଯଦି କି ସିଏ ଟିକେ ଲୋ କାଷ୍ଟ କାଷ୍ଟ ହେଇଥିବ, କିଛି ମୋ ପାଇଁ ତ କୌଣସି ଜାତି ଲୋ କାଷ୍ଟ ନୁହଁ କି କିଛି ଅପର କାଷ୍ଟ ନୁହଁ କି କିଛି ବଡ଼ ନୁହଁ, ସମସ୍ତେ ସମାନ, କିନ୍ତୁ ଲୋକ ପାଇଁ କହୁଛି। ତ ଯଦି ସିଏ ଲୋ କାଷ୍ଟ ହେଇଥିବ ତ ଆପଣ ଯଦି କାହାକୁ ପଚାରିବେ କି ଏଠି ଘର ଅଛି, ତ ଫାର୍ଷ୍ଟ ତାର କ'ଣ କ୍ୱେଶ୍ଚନ୍ ଥିବ ଜାଣନ୍ତି? ଆପଣ କେଉଁ ଜାତି ଲୋକ ବୋଲି ପଚାରନ୍ତି। ତ ଏଇ କଥାଟା ମୋତେ ବହୁତ ହିଁ ଖରାପ ଲାଗେ, ସତ କଥା କହୁଛି ମୁଁ। ତ କାହିଁକି ଏମିତି ପଚାରନ୍ତି ଭାଇ କହିଲେ? ଯଦି ଆପଣଙ୍କର ମନେକର କାହାର ଦେହ ଖରାପ ହେଇଯାଇଥିବ, ତ ଆପଣ ବ୍ଲଡ଼ ବି ଦେବାକୁ ଯଦି ମେଡ଼ିକାଲ ଯିବେ, ତାହେଲେ ଆପଣ ଜାତି ପଚାରିକି ମାନେ ବ୍ଲଡ଼ଟା ଦିଅନ୍ତି କି? ତ ଏକ୍ସାମ୍ପଲରେ ମୁଁ କହୁଛି କି ମାନେ ମୋ ପାଇଁ ତ କୌଣସି ବି ଜାତି ଲୋ କାଷ୍ଟ କି ଅପର କାଷ୍ଟ ନୁହଁ, ସମସ୍ତେ ମୋ ପାଇଁ ସମାନ, କିନ୍ତୁ ଲୋକ ପାଇଁ କହୁଛି। ଯଦି ଆପଣ ମାନେ ତାଙ୍କଠୁ ଲୋ କାଷ୍ଟରେ ଥିବେ ନା, ତ ଲୋକ ଆପଣଙ୍କୁ ଯଦି ଆପଣଙ୍କୁ ଘରକୁ ପଚାରିବାକୁ ଯିବେ କି ଆପଣଙ୍କୁ ଏଠି ଭଡ଼ା ଖାଲି ଅଛି, ରେଣ୍ଟରେ ଦେବେ ରୁମ୍ଟା, ତାହେଲେ ଆପଣମାନଙ୍କୁ କ'ଣ ଉତ୍ତରରେ ମିଳିବ ଜାଣନ୍ତି ନା? ଫାର୍ଷ୍ଟ ତ ସିଏ ଆପଣମାନଙ୍କୁ ଏଇଟା ପଚାରିବ ଯେ କି ଆପଣ କେଉଁ ଜାତିର ଲୋକ ବୋଲି। ତ କ'ଣ ବା କହିବା, ଆମେ ତ ମଣିଷ ଜାତିର ଲୋକ, କେବଳ ଆସି ଭଗବାନ ଆମକୁ ପଠେଇଛନ୍ତି, କିନ୍ତୁ ଏଇଠି ଆସିକି ଆମେ ସବୁ ଜାତି ମାନେ ଆମର ହେଇଛୁ, ଆମେ ହିଁ ନିଜେ ଜାତି କରୁଛୁ ବୋଲି ମୁଁ ଭାବୁଛି। ଆପଣଙ୍କର ଯଦି କିଏ ମେଡ଼ିକାଲ ଯାଇଥିବ ଏମର୍ଜେନ୍ସିରେ, ତାହେଲେ ଆପଣମାନେ ସେଇଠି ପଚାରିବେ କି ଆମେ କେବଳ ଯେଉଁ ମାନେ ଉପର କେଷ୍ଟର ଲୋକ ହିଁ ଥିବେ ତାଙ୍କଠୁ ହିଁ ବ୍ଲଡ଼ ନେବୁ, ଆମେ ଲୋ କେଷ୍ଟର ଲୋକଠୁ ବ୍ଲଡ଼ ନେବୁନୁ? ମୋ ମମିଙ୍କୁ ବ୍ଲଡ଼ କ୍ୟାନ୍ସର ହେଇଥିଲା, ଆଉ ଏମିତି ବହୁତ ହିଁ ବ୍ଲଡ଼ ତାଙ୍କୁ ଚଢ଼ା ହେଇଥିବ। ତ ମୁଁ ଭାବୁଛି କି ଏମିତି ହିଁ ପଚାରିକି ଚଢ଼ା ହେଇଥିବ କି ଏଇଟା କେଉଁ ଜାତିର ଲୋକଟା, ସେଇଟା କେଉଁ ଜାତିର ଲୋକଟା, କାହିଁକି ନା ସେତେବେଳେ ବ୍ଲଡ଼ ଆମକୁ ଏତେ ଦରକାର ଥିଲା, ମୁଁ କ'ଣ କହିବି ମାନେ ଯେଉଁ ପ୍ରକାର ବୁଲୁଥିଲୁ ବ୍ଲଡ଼ ପାଇଁ। ତ ସେଇଟା ମୁଁ ଆପଣଙ୍କୁ କହିବି ପାରିବିନି, ସେଇଟା ଯିଏ ଅନୁଭବ କରିଛି ସିଏ ହିଁ ଜାଣିଛି ଜିନିଷଟା। ତ ଏମିତି ଆସେ, ଆଉ କେତେ ଲୋକ କ'ଣ କହିବେ ଜାଣନ୍ତି ନା? ତମର ସେଇ ଜାତିର ଲୋକ ବୋଲି ତମ ଭୋଜିକୁ କିଏ ଗଲାଣି, କିମ୍ବା ତମେ ସେଇ ଜାତିର ଲୋକ ବୋଲି ତମ ଭୋଜିକୁ କିଏ ଡାକିଲାଣି? ଆରେ ଭାଇ, ତମର କ'ଣ ବା ତମେ ଔକାତ କି ତମେ ଆମକୁ ଭୋଜିକୁ ଡାକିବ, କୁହ କି ଆମ ଭୋଜିକୁ ତମେ ଆସିବ? ଆଉ ବହୁତ ଲୋକରୁ ମୁଁ ଏମିତି ଶୁଣିଛି ଯେ ତମେ ଏଇ ଜାତିର, ତମ ଲକ୍ଷ୍ମୀ ଯଦି ଜାତି ପଚାରିକି ଯାଆନ୍ତେ ନା, ତ କେବେ ବି ସେ ଚଣ୍ଡାଳ ଘର ବାଛିନଥାନ୍ତେ, ସେ କୋଉ ମାନେ ଉଚ୍ଚ କ୍ଷେଷ୍ଟ ଲୋକ ଘରକୁ ହିଁ ଯାଇଥାନ୍ତେ। ଏମିତି ବହୁତ କିଛି ଅଛି, ଆଉ ଭଗବାନ ବି ସେମିତି ଯଦି ଚାହିଁଥାନ୍ତେ ତ ସେ କ'ଣ କୁହନ୍ତି, ବିଦୁର ହାତରୁ କେବେ ବି ଶାଗ ଭଜା ଖାଆନ୍ତିନି କି ଅଇଁଠା କୋଳି ଶବରୀର ଖାଆନ୍ତିନି। ଏମିତି ବହୁତ କିଛି ଅଛି କଥା ଯେଉଁଟାକି ମୁଁ ଆପଣଙ୍କୁ ବୁଝେଇଲେ ବି ଆପଣମାନେ ବୁଝିବେନି। ତ କାହାକୁ କହିବାର ମୋର କିଛି ଉଦ୍ଦେଶ୍ୟ, ମୁଁ ବହୁତ ଫେସ୍ କରିଛି। ତ ମୋତେ ମାନେ ମୋ ବାପାଙ୍କର ମଲା ଦେହକୁ ବି ମୋତେ ଛୁଇଁବାକୁ ଦେଲେଣି, ମୁଁ ବହୁତ କାନ୍ଦିଛି ସେ ଦିନଟା, ଆଉ ସେ ଦିନଟା ହିଁ ମୋ ପାଇଁ ବହୁତ ହିଁ ବଡ଼ ଦୁଃଖର କଥା। ମାନେ କ'ଣ କହିବି ଆପଣମାନଙ୍କୁ, ମୁଁ ଜାତିଟା ଲୋକ ପାଇଁ ଏତେ ବଡ଼ ହେଇଯାଏ କି
ଲୋକର ଇଜ୍ଜତ ପଳାଏ, ଆଉ ତାଠୁ ବଡ଼ ଦୁଃଖ ମୋ ଜୀବନରେ କିଛି ନାହିଁ। ମାନେ ମୁଁ ମୋ ବାପାଙ୍କୁ ଠିଆ ହେଇକି ବାହାରେ ଦେଖିଲି, ଆଉ ସମସ୍ତେ ଧରିକି କାନ୍ଦୁଥିଲେ କିନ୍ତୁ ମୁଁ ଧରିକି କାନ୍ଦି ପାରିଲିଣି। କଥାଟା ବହୁତ ହି କଷ୍ଟ ଦିଏ ମନକୁ, କି କ'ଣ ପାଇଁ ଭଗବାନ ଏତେ ବଡ଼ ଗୋଟେ ଏମିତି ଦଣ୍ଡ ଦେଲା ମୋତେ ସେଦିନ। ଆଉ ବହୁତ କଷ୍ଟ ଲାଗେ, ମୁଁ କାହାକୁ ସେଥିରେ ଦୋଷ ଦେବାକୁ ଚାହୁଁନି, ଯାହାର ଯେମିତି ଚିନ୍ତାଧାରା। ଆଉ ସେଠି ମୋ ପାଇଁ ଷ୍ଟାଣ୍ଡ ଭାରିବା ଲୋକ କେବଳ ମୋ ଆଈ ମାମୁଁ ହିଁ ଥିଲେ, ମୁଁ ସତ କଥା କହୁଛି ସେଇଠି ବାହାର ଥିଲେ ମୋ ପାଇଁ। ଆଉ ଗୋଟେ ମୋ ମାନେ ମୁଁ ମୋର ଦୁଇ ମୋ ମମିଙ୍କର ମାମୁଁ ଆଈ ଆଉ ମୋ ବଡ଼ ମମି ଯିଏ ଅଛନ୍ତି, ତାଙ୍କେ ମୋ ପାଇଁ ଷ୍ଟାଣ୍ଡରେ ବାହାରିଥିଲେ କି ହଁ ତାକୁ ଲାଷ୍ଟ ଥର ପାଇଁ ଛୁଇଁବାକୁ ଦିଅ, ଦେଖିବାକୁ ଦିଅ। ଆଉ ମୋ ମାମୁଁ ତ ମାନେ ମାନେ ବହୁତ କଠୋର, ତାଙ୍କେ ମୁଁ ତାଙ୍କୁ ସବୁବେଳେ ବହୁତ ଡରେ, କିନ୍ତୁ ସେ ମୋତେ ଯେଉଁ ଟାଇମ୍ରେ ଧରି କାନ୍ଦିଲେ ମୋତେ କହିଲେ ହିଁ ବହୁତ କଷ୍ଟ ଲାଗେ। ସରି ସରି ତ ସରି ସରି ତ ସେ ମୋତେ ବହୁତ ଧରିକି କାନ୍ଦିଥିଲେ, ଆଉ କହିଥିଲେ ତା ବାପାର ଏଇଟା ଲାଷ୍ଟ, ସିଏ ଆଉ ଦେଖିପାରିବ କି ନାହିଁ, କିନ୍ତୁ ସିଏ ଝିଅ ଜନ୍ମ ହୋଇଛି ତ ତାକୁ ଗୋଟେ ଥର ଛୁଇଁବାକୁ ଦିଅ। ତ ଆପଣ ଜାଣନ୍ତି ନା ଜାତି ପାଇଁ ବୋଲିକିରି ଲୋକର କେତେ ବଡ଼ ଏଇଥିରେ ନଷ୍ଟଟା ହୁଏ, ମୁଁ ଭାବିପାରୁନି। ଲାଷ୍ଟ ଟାଇମ୍ ପାଇଁ ବି ମୋ ବାପାକୁ ମୁଁ ଛୁଇଁକି ଧରିକି କାନ୍ଦି ପାରିଲିଣି। କେତେ ଲୋକ ତ ଜାଣିନଥିବେ, ଜାଣିଛନ୍ତି କିନ୍ତୁ ନ ଜାଣିଲା ପଡ଼ିଆ ରହିଲେ। ମୋ ବାପା ଘରକୁ ଆସୁଥିଲେ, ମୋ ପାଖରେ ବସୁଥିଲେ, ମୋ ସହିତ କଥା ବି ହଉଥିଲେ, ସେ ମୋତେ ଭଲ ବି ପାଉଥିଲେ, ଭଲ ମନ୍ଦ ସବୁରେ ସେ ଆଉଥିଲେ, ଠିଆ ହଉଥିଲେ, ଘରେ ଖାଉଥିଲେ, ପିଉଥିଲେ। ତ ତାଙ୍କ ପାଇଁ ଜାତି ବଡ଼ ହେଲାଣି, ସେ ସବୁ ସେ ସମସ୍ତେ ଯେତିକି ଲୋକ ଅଛନ୍ତି ସମସ୍ତେ ସେ କଥା ଜାଣିଛନ୍ତି। ଆଉ ଯେତେବେଳେ ସେ ମେଡ଼ିକାଲରେ ଥିଲେ ମୁଁ ତାଙ୍କୁ ଯାଇଥିଲି ମିଶିବା ପାଇଁ, ମିଶିକି ମୁଁ ରହିଛି ବି ତାଙ୍କ ପାଖରେ, ତାଙ୍କୁ ଖୁଆଇଛି ବି ନିଜ ହାତରୁ ମୁଁ ରୋଷେଇ କରିକି। ତ ଏ କଥା ଗୁଡ଼ା ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ଟାଇମ୍ରେ କାହା ପାଟି ଫିଟିଲାଣି କହିବା ପାଇଁ କି କାହିଁକି ତୁ ତୋ ଝିଅକୁ ପଚାରୁଛୁ, ସିଏ ତ ଏ ଜାତିରେ ସେ ଜାତିରେ ଯାଇଛି। କିନ୍ତୁ ଯେତେବେଳେ ସିଏ ମରିଗଲେ ଲୋକର ପାଟି ଖୋଲିଗଲା ସେତେବେଳେ। ତ ମୁଁ ଆରେ କାହାକୁ ଦୋଷ ଦେବାକୁ ଚାହୁଁନି, କାହିଁକି ନା ମୁଁ ଭାବୁଛି ଯେ ମୁଁ କିଛି ଭୁଲ କରିନି, ଭୁଲ ଯଦି କରିବି ଥିବି ତାହେଲେ ମୁଁ ମୁଁ କେବଳ ଭାବେ କି ମୁଁ କେବେ କାହାକୁ ହର୍ଟ କରିନି, ହର୍ଟ ମୁଁ କେବଳ ମୋ ମାମୁଁମାନଙ୍କୁ ହିଁ କରିଛି। ମୁଁ ଆଉ ମୁଁ କାହା କଥା ଚିନ୍ତା କରିନି, ଆଉ ତାଙ୍କେ ମାନେ ମୋତେ ଏବେ ବି ଭଲ ପାଉଛନ୍ତି ମୁଁ ଏଇଟା ଜାଣିଛି। ତ ପ୍ଲିଜ୍ ଜାତି ଜାତି ହବା ବନ୍ଦ କରନ୍ତୁ, କାହିଁକି ନା ଏଇ ଜାତି ପାଇଁ ବୋଲିକି ଆପଣ ଜାଣନ୍ତିନି କେତେ ପରିବାର ଦୂରେଇ ଯାଏ। ହଁ ଯଦି ଆପଣଙ୍କର ଏମିତି କିଛି ଭୁଲ ହେଇଥିବ ତାହେଲେ ଆପଣ ସେଇଟାକୁ ରାଗି ରହିପାରିବେ, କିନ୍ତୁ ଯଦି ଆପଣଙ୍କର କିଛିଟା ଡିସିଜନ୍ ଠିକ୍ ଥିବ ତାହେଲେ ଆପଣ ଜାତି ଜାତି କରନ୍ତୁନି, କାହିଁକି ନା କାହା ଜୀବନଟା ସେଇଟାରେ ଥାଏ, ଘର ପାଇଁ ହଉ ସେଇଟା କାହାକୁ ଛୁଇଁବାର ହଉ। କେତେ ଲୋକ ତ ଥାଆନ୍ତି କି ନା ନାଇଁ ତମେ ତଡ଼େଇକି ରୁହ, ଆସନି ଆସନି, ଛୁଅନି ଛୁଅନି, ଏମିତି ହେବେ ତ ଏମିତି ହୁଅନ୍ତୁନି। ସବୁ ମଣିଷ ସମାନ, ସମସ୍ତଙ୍କ ଦେହରେ ଗୋଟେ ହିଁ ରକ୍ତ ବୋହୁଛି, ଆମ ଜାତି କେବଳ ମଣିଷତ୍ଵ ଜାତି, ଆଉ କିଛି ଜାତି ନୁହଁ। ତ ଆପଣମାନେ ସମସ୍ତେ ମିଶିକି ରୁହନ୍ତୁ, ଏମିତି ହୁଅନ୍ତୁନି। ମୋ ମନର କିଛି କଥା ଥିଲା ତ ମୁଁ କହିଦେଲି, ଆଉ କିଛି କହିବାର ନାହିଁ କି କାହାକୁ ଏଠି ଦୋଷ ଦେବାର ନାହିଁ, ବାସ୍ ଛୋଟ ଛୋଟ କଥାରେ କେବେ ବି ଜାତି ଜାତି ହୁଅନ୍ତୁନି, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ଆପଣଙ୍କର ଭଲ ପାଇବା ବିନା ଏ ଦୁନିଆରେ କିଛି ହେବନି। ତ ଯଦି ମିଶିକି ନ ରହିବା ଏମିତି ଜାତି ଜାତି କରିବା ତାହେଲେ କିଛି ହେବନି, ଆମର ହିଁ ନଷ୍ଟ ହେବ। ତ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।